কি মনে কথা জড়িয়ে বলো এতে বড় বড় ডাক্তার দেখেইলে সমস্ত সেই গোটিয়ে কথা আমি জীবন রেখে বাধ্য মানি আমার এই হাত গোড় চালুছিল আমি এই খোলা বংশে বেপার করি বলছি ଯୋଉଦିନ ଆମର ହାତ ଗୋଡ଼ ବସିଥିବ ଆମର ଏଇ ଚିହ୍ନଟା ଆମକୁ ପୋଷିବ ଆଉ ଆମ ମୁହଁରେ ସେ ନିଆଁ ଦବ। ତମେ ସିନା ଆଶା ଛାଡ଼ି ଦେଇଛ ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଦାସ ମୋ ଡାକ ନିଶ୍ଚୟ ଶୁଣିବେ ନିଶ୍ଚୟ ଶୁଣିବ ଯାହା ନାହିଁ କରମେ ତାହାକି ମିଳିବ ଧରମେ। ହଉ ଠିକ ଅଛି ତୋର ଯଦି ଧର୍ମ ଉପରେ ଏତେ ବିଶ୍ୱାସ ଭାଗବତ ଗୋସାଇ ଉପରେ ତୋର ବିଶ୍ୱାସ ଅଛି ଆଉ ସେ ଭାଗବତ ଗୋସାଇକୁ ତୋ ଦୁଃଖ ଜଣା ମୁଁ ଦେଖିବି ଭାଗବତ ଗୋସାଇ କେମିତି ତୋ ଦୁଃଖ ହେ ଭାଗବତ ଗୋସାଇ ହେ ଜୟତି ଯଦି ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ ତମେ ତାଙ୍କ ଡାକ ନିଶ୍ଚୟ ଶୁଣିବ। ଏଇଠି କରୁଛି ଶୁଭୁଛି ନା କଣ? ମତେ ଲାଗୁଛି ଯେ ପିଲାଟା ପାଖରେ ନାହାନ୍ତି ବୋଧେ ଗୋଟା ରାହା ବେଳେ ପୁରା କାନ୍ଦୁଛି। ଏଇଠି ଥା ମୁଁ ଦେଖିଛି ଯୋଗୁ ମା ହଉନୁ ଆଉ ଦେଖିଲୁ ସେ କୋଣ ଝିଅ ଦେଖ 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 ଝିଅ ଝିଅଟା ବୋଲି ଘୋଡ଼ା କରିଦେଲି। ଆଲୋ ଏ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ଯେତେବେଳେ ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ରାଜାଙ୍କ ପାଖକୁ ଯାଇଥିଲେ ସେତେବେଳେ କଣ କହିଥିଲେ ଜାଣିଛୁ? କହିଥିଲେ ହେ ରାଜା ଜନକ ତମର ଏଇ କନ୍ୟାଦାନର ମହାଦାନ ପଡ଼ିଆକୁ ମୁଁ ଏଉଠୁ ମୁଣ୍ଡିଆ ମାରୁଛି। ଆଲୋ କିଛି ନହେଲେ ବି ଏଇ ଝିଅଟା ମଲାବେଳେ ଆମ ପାଟିରେ ତ ଗଙ୍ଗା ଜଳ ଦବ ଆଉ ମଲାବେଳେ ଆମ ପାଖରେ ବସି ଭାଗବତ ବୋଲିବ ଆଉ ଜୀବ ଗଲାବେଳେ କହିବ କୃଷ୍ଣ ବୋଲି ଯାଉଯିବ। Ma
ଆଜିଠୁ ମୋ ନାତୁଣୀକୁ କେହି କିଛି କହିବନି ଯଦି କେହି କିଛି କହିଥିବ ନା ତାହେଲେ ତାକୁ ସାଙ୍ଗରେ ନେଇ ଏ ଘର ଛାଡି ମୋ କୁଆଡେ ପଳେଇ ଦିଅ ନାଇଁ ନାଇଁ ବାପା ନାଇଁ ଆଜିକାଲି ତମ ନାତୁଣୀକୁ ମୁଁ କିଛି କହିବି ମୋର ଭୁଲ ହେଇଯାଇଛି ବାପା ଆଉ କିଛି କହିବି ସକାଳୁ ସଞ୍ଜ ଯା ମୁଁ ତାହାରି ପାଖରେ ଦିନ ସାରେ କେଇ ଘଣ୍ଟା ପାଇଁ ସେ ସ୍କୁଲକୁ ଚାଲିଯାଏ ତ ମୁଁ ପୁରା ଅନ୍ଧ ହେଇଥାଏ ସେ ଏମିତି ତା ଫେରିବା ବାଟକୁ ଅନେଇ ବସିଥାଏ ସେ କାନ୍ଦିଲେ ମୁଁ କାନ୍ଦେ ଆଉ ସେ ହସିଲେ ଏ ଘର ହସେ ମୁଁ କହି ଦଉଛି ବାବୁ ଆଜିଠୁ ମୋ ନାତୁଣୀକୁ କେହି କିଛି କହିବନି କେହି କିଛି କହିବନି କହି ଦଉଛି से जेजे आपन को पड़े तू जवा बसबुनी अरे गोटे चश्मा भांगी दिले मु आउडे चश्मा ने एसी नथांती गोटे चश्मा कोन मु तो मो जेजे को भाई गोटे चश्मा कंपनी कर ओ चश्मा तुम्हारे चाहि गई 5 टका है तो तू गोटे कोन हम घरे एकातरे 4-5 चश्मा कंपनी बसाई दबु दादा तमे जानि न बोधे मु तमटु अधिक बाटे पड़ी कि बड्ड ऑफिसर हेबे आ सेते बेले मो जेजे को भाई मु गोटे 10-12 चश्मा कंपनी कर ठीक अछि मो देवी मां पाठ पड़ी बड़ ऑफिसर हबो हम घरे चश्मा कंपनी बसिबो अच्छा देवी मां कहिलो तुम फरमाइश का कम माने मु एग्जाम दे फेला परे तुम पई कोड आनिबी मो पई कहा कहा मन पके के भूल पड़ी कह दादा मो पई गोटे भागवत बही आनिबो अरे भागवत भाई तू कोन पढ़िबो मामा नित्य दिन मु सकाळे संजरे जेजे को पाखे बसी भागवत पढिबी अजियर की बुद्धि अच्छा कहिलो आउ कोन आनी आउ हे आउ जहा मने पकेइबो फोन ने कर चिनु ट्रेन टाइम हेला जिबा ठीक अछि मो देवी मां भाई मो मन पसंद जिंस आनिबी ए जिनु कोन कहली कहला कोन बैग में टिफिन अछि मन करी खाइ लो ठीक अछि। उपास रहिबो आ से पहुंचला मते सामने सामने फोन करबा ठीक अछि। आ फोन कोन ए कोन मने पड़छि कोन कहती केमिति मने पड़ो रात्रि सारा दियर भाउज गपुछ रात्रि सरी गला आउरी कथा सरी चिनु ट्रेन टाइम हेला खाती में खाती जाऊ हम दिस कथा आले सही कर आउ कोन काम अछि यदि कहू न अरे भागवत बसी के पागल माइलो को दियो काहे कोने एमे हो जाले तुम कथा कहइबो लास्ट
नंदलाला नंदलाला ए नंदलाला कृष्ण कृष्ण हरे कृष्ण हरे हरे नंदलाला तुंडरे हरि हरि बेतरे तुलसी बाण गोपुर मथुरा चले मोरी लीला जी मते विरोध कला करी देवी तार ठिया पाला तिंगिया धई तक तक राम पिताश्री ଯୋଗ୍ୟବନ୍ତ ପୁଅ ପିତାଶ୍ରୀ ନନ୍ଦଲାଲା ଆଜ୍ଞା ପିତାଶ୍ରୀ ବେଳ ଗଡ଼ି ପରେ ଆସି ରାତି 9ଟା ହେଲାଣି ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ କେବଳ ଆପଣଙ୍କ ଆଜ୍ଞାକୁ ଅପେକ୍ଷା ଥିଲା ପିତାଶ୍ରୀ ଆଜି ରଫୁଡ ରିଜର୍ଭରେ କାମ ଚାଲିଛି ଆଜ୍ଞା ଚାଖର ଜାଣିପାରିଲେ ଦେଖିଲ ଭଲ ପିତାଶ୍ରୀ ମୁଁ ମାତାଶ୍ରୀଙ୍କୁ କହିଲି ମାତେ ଏଥିରେ ଦେଶୀ ଚିକେନ ଅଛି ଟିକେ ଚିକେନ ଲଟପଟ ବନେଇକି ନେଇ ଆସନ୍ତୁ ତାହେଲେ କାକୁଡି ଗାଜର ଲେମ୍ବୁ କଞ୍ଚା ଲଙ୍କା ପକେଇକି ଗୋଟେ କାକୁଡି ସଲସଲାସ ବନେଇକି ନେଇ ଆସନ୍ତୁ ହେଲେ ମାତାଶ୍ରୀ ମୋ ଉପରେ ରାଗିକି ପଞ୍ଚମ ଶାଢ଼ୀ ବାଗିଲେଟା ଆମ ପେଟ ମାରିଦବ ଖାଇବା ପିଲା ଆମ ବାପ ବଂଶ ଗୋଟାକୁ ସାରିଲାଣି ତାଲା ବାଜିଲେ ଧୋବି ଆଧବି ମାତେ ଆଧବି ଯାଉଛି ତ ତଣ୍ଟି ଚିପୁଛି ଆସିଆ ସକାଳ ସନ୍ଧ୍ୟା ମୋଟା ପାଲା ଚଲେଇଛୁ ଯେ ରାତି 9ଟା ହେଲାଣି ଭୋକରେ ଛଟପଟ କରିପାରୁ କଣ ଥିଲା ମତେ ଡାକୁଥିଲ ମୋ ପାଖରେ କାମ ଥିଲା କାମ ଥିଲା ଏ ମହଣ କରିବୁ କେତେ ଥର କହିଛି କେତେ ଥର ତମ ଦିଅର ଭାଉଜଙ୍କୁ କହିଛି ଯେତେ ଠାକୁରଙ୍କୁ ଠାକୁର ଡାକ ମୋର କିଛି ଆପତ୍ତି ନାହିଁ ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ବାପ ବୋଉଙ୍କ ଭିତରେ ଟିକେ କ୍ଲାସ୍ ଚାଲେ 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 ଏଇ ଚାଲେ ଆଜି ହଉଛି ଭାଗବତ ବର୍ଷ ଜନ୍ମଦିନ ହିନ୍ଦୁ ପୂର୍ଣ୍ଣିମା ଆଜି ଭଳି ଦିନ ମଦ ମାଂସ ନ ଖାଇଲେ ଚଳିବନି ସକାଳେ ସକାଳେ ତ ଲମ୍ବା ଚିଠା ଧରିଦେଲୁ କହିଲୁ କଲେ ଆଜି ଭାଗବତ ବସେଇ ପୂଜା ସବୁ ଜିନିଷ ଗୋଟି ଗୋଟି କରି ଆଣିବ ତୋ ପାଇଁ ଦିନେ ତୋ କାମ ହେଲା ନା ଆମ ବେଳକୁ ଏମିତି କାହିଁକି ଚିଠିବାଲା ଦେଖେ ହଉଥିବା କଣ ପାଇଁ ଦାଦା ମାଛ ଟିକେ ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ମତେ ହଠାତ୍ ଚିକେନ ଜମା ଭଲ ଲାଗେ ମତେ ବି କାହିଁ ଆସ୍କାତେ ଲାଗୁଛି ପିତାଶ୍ରୀ ନାଇଁ ଆଜି ଏ ଘରେ ମୁଁ ଆଇଁଷ କରେଇ ଦେବିନି ଭଗବତ ଗତିକ ପ୍ରସାଦ ଲାଗିଛି ପାଇବା ଆସ ମାତେ ପିତାଶ୍ରୀଙ୍କର ଟିକେ ସୁରପାନ ନହେଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି ଦୟାକରି ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମତେ ତୁ ଚୁପ କର କହିଲା କଣ ଆତ୍ମାକୁ କଷ୍ଟ ଦିଅନି ବୋପା ପଦରେ କେହି କାହାକୁ କମ ନୁହଁ ଦେଖିଥାଏ କଥାବାର୍ତ୍ତା ବୋପା ପଦରେ ସତୀ ମଦ ବୁଝ ତମର ଲାଜ ଲାଗୁନି ମାଧବୀ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ ଲାଳନ 15 ବର୍ଷ ଯାଏ ପୁତ୍ରକୁ କରିବ ଶାସନ 16 ବର୍ଷ ହେଲେ ପୁତ୍ରେ କରିନିତ୍ୟ ପଡ଼ ଏ କଥା କହିଛନ୍ତି ମୁନି ଋଷିଗଣ ପିତାଶ୍ରୀଙ୍କର ଜୟ ପିତାଶ୍ରୀ ଏଇଠି ନନ୍ଦଲାଲର ଭାଗବତ ପତି କହିଲା କଣ କହିଲା ବାବା କହିଲା ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ ଭୋଗିବୁ କାମିନୀ କର୍ତ୍ତନ ହେ ଗୋବିନ୍ଦ ଦିଦି ଭାଇ ବୁଢା ପଥନ ହେ ଗୋବିନ୍ଦ କେବେ ସରିବ ପଥନ ହେ ଗୋବିନ୍ଦ କେବେ ସରିବ ପଥନ ହେ ଗୋବିନ୍ଦ ମୋର ଧନରେ ପ୍ରଭୁ ମନ ହେ ଗୋବିନ୍ଦ ଗୋବିନ୍ଦ
পরিত্যাগ করতো যা। ଆପଣ ଯାହା କହୁଛନ୍ତି ମୋ ଗୋଡ଼ ଫୋଡ଼ ଭାଙ୍ଗିଦେବେ। ପିତାଶ୍ରୀ ଆଗ ଟିକେ ଶାନ୍ତ କରନ୍ତୁ, ଆଗ ଶାନ୍ତ କରନ୍ତୁ। ତାଛଡ଼ା ନାରୀ ହତ୍ୟା ମହାପାପ। ଆଉ ମାତାଶ୍ରୀଙ୍କର କର୍ମ ବେଳେ ତମେ କରିବ ଭବ ଜୟ। ପିତାଶ୍ରୀ ଆଜି ଏଇ ଅଥମ ପୁତ୍ରର ଅନୁରୋଧରେ ଆମେ ନିରାମିଷ ଚାଖନରେ କାମ ଚଳେଇବୁ। ଠିକ ଅଛି। নো টেনশন। গোবিন্দ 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 গোবিন্দ। ପ୍ରସାଦ ନିଅନ୍ତୁ ବାବୁ। ଠିକ ସମୟରେ ଆସି ପହଞ୍ଚିଗଲୁ। ଆରେ ମଦ ସହିତ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବା ମହାପାପ। ତମେ ସେ ପ୍ରସାଦ ନେଇ ଚାଲିଯାଅ ପୁରୀରେ। ବାବୁ ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଅଛି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ହିନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ। ପାପ ବୋଲି କାହା କହୁଛୁ? ଏଠି ଥାଇ ଆମକୁ ବାଧା ଦବା ସେଇଟା ହଉଛି ମହାପାପ। ବାଧା ହେଲା ଟିକେ ସୁରାପାନ କରିବାକୁ। ଆମେ ସୁରାପାନ କଲୁ। ଏଠି ପାପ ରହିଲା କୋଉଠୁ? ପୂଜା ସରିଛି ତ ଦକ୍ଷିଣା ନେଇକି ଚୁପଚାପ ଏଠୁ ଚାଲିଯା। ଯାଅ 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 ଯାଅ। ଦକ୍ଷିଣା ଦିଅ, ସେଇଠୁ ଗୋଟେ ପ୍ୟାକ୍ ମାର, ଆରାମରେ ଯାଇକି ଶୋଇ। ମକର ପୁରୋହିତ କେବଳ ଦକ୍ଷିଣା ପାଇଁ ପୂଜା କରେନି ଆଜ୍ଞା। ପାଇଁ କରେ ବା? ଏ ମକର ପୁରୋହିତ ଭାଗବତ ଗୋସାଇଙ୍କୁ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ। ପୁରୋହିତ ତମକୁ କିଛି ଜଣା ନାହିଁ ଆଉ। ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ। ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ବି ମିଳିଲା ପାଇବେନି। ମୋ ପୁଣ୍ୟ କଥା କହୁଛ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତଙ୍କ ମନ୍ଦିର ତିଆରି କରୁଛି। ପ୍ରତ୍ୟେକ ଦିନ ମୁଁ 1000 ଲେଖାର ଭଜନ କରୁଛି। ସେଇଟା କ'ଣ ପୁଣ୍ୟ ନୁହଁ? ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି ରହୁଛ। ବହୁତ ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ 1000 ମନ୍ଦିର ତିଆରି କରି ସେ ମନ୍ଦିରରେ କେବେ ହେଲେ ଦେବତା ପୂଜା ପାଇବେନି। ପୂଜା ପାଇବେ ରାକ୍ଷସ। ସମାଜ ସର୍ବପୋଷଣ କରି ଚୁପଚାପ ଦକ୍ଷିଣା ନେଇ ଚାଲିଯା। ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ମୋ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତର ମହାତ୍ମ୍ୟ କହିଲେ ସରିବନି। ସେ ଭାଗବତ କଥା ଭଲସେ ବ୍ରାହ୍ମଣ କୁଳରେ ଜନ୍ମ ନେଇ ମଦ ମାଂସରେ ବୁଡ଼ି
여보가 뭐? 아? 영아! भाई तुम्हें ससुरी बुरा बुरी तेरे को मारी दे लो Govinda, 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 Govinda.
କରିବେ ମୋ ଜାତିର ଛୁଆ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି ଆଉ ସେ ନୀତି ନିୟମ ସମସ୍ତଙ୍କୁ ମାନିବାକୁ ପଡିବ ସମସ୍ତଙ୍କୁ ବାବା ଭାଇ ବାବାଙ୍କୁ ପ୍ରଣାମ କର ରୁହ ମା ଆମକୁ ପ୍ରଣାମ କରିବା ପୂର୍ବରୁ ଆଗେ ମୋ ପ୍ରଶ୍ନର ଉତ୍ତର କୁହ ମା ତମେ ଆମ ଚିହ୍ନକୁ ପ୍ରେମ ବିବାହ କରିଛ ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଆମ ଚିହ୍ନକୁ ବାହାରିଲ କେମିତି ଆମ ଘରେ ପାଦ ଦେଲେ ତମ ପାଇଁ ତମ ଘର ଦରଜାଟା ସବୁଦିନ ପାଇଁ ବନ୍ଦ ହେଇଯିବ ଗୋଟେ ଝିଅ ପାଇଁ ବାପ ଘର ସମ୍ପର୍କ ହଉଛି 2.5 ଦିନ ସେଇ ସମ୍ପର୍କରେ ମୋର କିଛି ଯାଏ ଆସୁନି ଏ ଘରର ବୋଉ ହେଲେ ତମକୁ ମୁଣ୍ଡରେ କୁଲା ବାଉଁଶା ମୁଣ୍ଡେଇ ଗାଁ ଦାଣ୍ଡରେ ବୁଲି ବୁଲି ଦେଖିବା ପାଇଁ ପଡିବ ଉନେଇ ପରବରେ ଘର ଘର ବୁଲି ପିଠା ପୋଡା ବାଜିବା ପାଇଁ ପଡିବ ସୀତାପରି ପଞ୍ଚବତୀର ଦୁଃଖକୁ ମୁଁ ହସି ହସି ସହିଯିବ କାହିଁକି ନା ମୋ ଶାଶୁଘର ମାଟି ହଉଛି ମୋ ପାଇଁ ବୈକୁଣ୍ଠ ଏ ମା ଏ ଘରର ପାଦ ଦେଲେ ତମେ ହବ ସେଇଠି ଘରର କୋଳ ବୋଉ ଏସବୁ ବଡ଼ ପଣ୍ଡା ଅଛ ଗୋଛାଇ ତ ଘର ତମମାନଙ୍କୁ ଏତେ ସାହସ ମୋ ସରଳା ନିରିଆ ଝିଅକୁ ଶିକାଇ ବୁଝାଇ ଫସାଇ ଦେଲ ନାଇଁ ସାତେ ଚିହ୍ନ ଆଉ ଗୀତାମା ପରସ୍ପରକୁ ଭଲ ପାଇ ବାହା ହେଇଥିଲେ ବାପା ବି ଗୀତାମାକୁ ପଚାରୁଥିଲେ ସେ କହିଲେ ସବୁଥିରେ ରାଜି ସେ ରାଜି ହେଇଗଲ ନା ତମେ ମାନେ ତାକୁ ସବୁ ବାଧ୍ୟ କରି ରାଜି ନାଇଁ ସାତେ ଆମେ କେହି ବାଧ୍ୟ କଣ ଅଛି ତ ଜାତିପତି ନା ପରିଚୟ ଆଉ କୁଲା ବଂଶ ମୁଣ୍ଡେ ବିକିଲେ ଉଠାଏ ଭାତ ଆଉ ତମେ ଭାଇ ସବୁ ତାହା ଥିଲା ମୋ ପାଖରେ ବନ୍ଧକ ରଖିଛ ଯେ ଗୋଡ଼ ତମୁଳ 7 ଦଣ୍ଡ କଟିଗଲେ ବି ଶୁଦ୍ଧ ଟଙ୍କା ଦେଇପାରିବ ଓ ବୁଝିଲି ମୋ ଝିଅକୁ ବୋହୂ କରି ଆଣି ଗାଁ ଦାଣ୍ଡରେ ଛାତି ଫୁଲେଇ କହିବ ଏଇ ଦେଖ କେଶବ ବଡ଼ ପଣ୍ଡା ଝିଅକୁ ଆମେ ବୋହୂ କରି ଆଣିଛୁ ତମ ଛୁଆ ନାଟା ନିଭୁଛି ମୋର ତ ଗାଁ ସୁଝିବ ନାଇଁ ସାତେ ଏତେ ବଡ଼ ସାହସ ଆମେ କରିପାରିବୁନି ସାତେ ସାତେ ମାଟି କ'ଣ କେବେ ଆକାଶକୁ ଛୁଇଁ ପାରିବ ପୋଖରୀ କ'ଣ କେବେ ସମୁଦ୍ରରେ ମିଶି ପାରିବ ଆମେ ଅଜାତିଆ ଅଛୁଆଁ ସେମିତି ଅଜାତିଆ ଅଛୁଆଁ ହିଁ ରହିଥିବୁ ସାଙ୍ଗେ ପ୍ରେମ କେବେ ବୁଝେନା ଜାତି ଧର୍ମ ବର୍ଣ୍ଣ ଇଚ୍ଛା ମଧ୍ୟ ଖରସ୍ରୋତର ନଦୀ ହେଇ ବହିଯାନ୍ତି ପ୍ରେମ ସୁଅରେ ଭାସିବା ପାଇଁ ଚିନୁ ଗୀତାଦେବ ପ୍ରେମ ବିବାହ କରିସାରିଛନ୍ତି ତାଙ୍କ ନିଷ୍ପତ୍ତି କେବେ ମାନି ନେବାଟା ଉଚିତ ତମେ ତମ ସମସ୍ତଙ୍କୁ ଇଚ୍ଛା ମୋ ଝିଅ ଗୋଛାଇ ତ ଘର ନବ ବୁଲା ବଂଶ ମୁଣ୍ଡରେ ମୁଣ୍ଡାଇ ଗାଁ ଗାଁ ବୁଲିବ ବୁଲେଇ ପାପରେ କାନି ପତାଇ ପିଠା ବାକିବ ଆଉ ତମ ପରିଷ୍କାର ପଡ଼େ ତେଲ ମାଲିସ କରିବ ଲାଜ ଲାଗିବନି ସାଙ୍ଗେ କୁଳ ବ୍ୟବସାୟ କରିବା ହଉଛି ଆମର ଧର୍ମ ଶାଶୁ ଶ୍ୱଶୁରଙ୍କ ସେବା କରିବା ହଉଛି ଗୋଟେ ବୋହୂର କର୍ତ୍ତବ୍ୟ ସ୍ୱାମୀ ସୁଖରେ ସୁଖୀ ହେଇ ଭଲ ପାଳନ କରିବାଟା ହଉଛି ଗୋଟେ ପତିବ୍ରତା ଆଲୋ ଏଇ ତୁ ଟିକେ ଚୁପ୍ କାହିଁକି ଚୁପ୍ ରହିବ କଣ ପାଇଁ ଚୁପ୍ ରହିବି ଆମେ କଣ ମଣିଷ ନୁହଁ ପଛୁଆ ଅଜାତି ହେଲେ ବୋଲି ଆମର ଗୋଟେ ଇଜ୍ଜତ ବୋଲି କିଛି ଇଜ୍ଜତ ଅଛି ଏ କେଶବ ବଡ଼ ପଣ୍ଡା ଇଜ୍ଜତ ନାହିଁ ପଣ୍ଡା ବଡ଼ ପଣ୍ଡା କେଶବ ବଡ଼ ପଣ୍ଡା କେଶବ ବଡ଼ ପଣ୍ଡାର ଝିଅ ଗୋଛାଇ ତ ଘର ବୋହୂ କେଶବ ବଡ଼ ପଣ୍ଡା ଇଜ୍ଜତର ମାନ ଚାରିଆଡ଼େ ଫାଫ ଫାଫ ହେଇଗଲେ ଇଚ୍ଛା ହଉଛି ତମ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ପିତା ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ ତୁ କେଶବ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରିଯିବ ନା ତେନା ଗଛେତ୍ର ବୋହୂ ହେଇ ଏ ଘରେ ରହିବ କୁହ ଚିନ୍ମୟ ମୁଁ ଏବେ ଜଟିଳ ସମସ୍ୟା ଭିତରେ କଣ କରିବି ମୋ ବାପାଙ୍କ ହାତ ଧରି ଏ ଘରୁ ଚାଲିଯିବି ନା ଏ ଘରର ବୋହୂ ହିସାବରେ ମୁଁ ଏ ଘରେ ରହିବି କୁହ ଚିନ୍ମୟ ମୁଁ ଏବେ କଣ କରିବି କୁହ ଚିନ୍ମୟ କୁହ ତମେ ତମ ବାପାଙ୍କ ହାତ ଧରି ଏ ଘରୁ ଚାଲିଯାଅ
ଛଡ଼ ବେକକୁ ଏମିତି ଅଠା କାଠିରେ ପୁରେଇ ଦେଇଛ ଯେ ଆଉ ଖସିଯିବାର ଉପାୟ ନାହିଁ ଉପାୟ ନାହିଁ ମୋ ଛଡ଼ା ଏନା ମାତ୍ର 24 ଘଣ୍ଟା 24 ଘଣ୍ଟା ସମୟ ଦେଇ ଟଙ୍କାଟାକୁ ନେଇ ପଇଠ କରିବ ଆଉ ଯଦି 24 ଘଣ୍ଟା ଭିତରେ ଟଙ୍କା ପଇଠ ନ କରିପାର ଚୁକ୍ତି ଅନୁସାରେ କାନ୍ଧରେ ଜୁଆଡ଼ି ପକେଇବ ଜମି ଚାଷ କରିବ ମୋ ଜମି ଚାଷ କରିବ ନାଇଁ ସାଥେ ଭୁଲ ମୋ ଭାଇ କରିଛି ଯାହା ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ କୁହନ୍ତୁ ସାଥେ ଏଇ ଜଟିଳ ସମସ୍ୟାର ସମାଧାନ ପାଇଁ ଆମେ ମାନେ କି ଦଣ୍ଡ ପାଇଲେ ଏଇଟା ସମାଧାନ ହେଇଯିବ କୁହନ୍ତୁ ସାଥେ କହିଦିଅନ୍ତୁ ଘଟଣା ଯେତେବେଳେ ଘଟିଗଲାଣି ଆଉ ତ କେବେ ସେ ହାତକୁ ଫେରି ଆସିବ ବରଂ ଏ ସମସ୍ୟାର ସମାଧାନ ପାଇଁ ମୋ ଚିନ୍ମୟକୁ ଯାଇ ଭାବରେ ସ୍ୱୀକାର କରିନେବେ ଆପଣ ସତ କହୁଛନ୍ତି ସାଥେ କିନ୍ତୁ ଗୋଟେ ସର୍ତ୍ତରେ ଆମେ ଗୋଟେ ସର୍ତ୍ତ କାହିଁକି ଆପଣ ଯେତେଟା ସର୍ତ୍ତ କହିବେ ଆମେ ସମସ୍ତେ ଚିନ୍ମୟଙ୍କ ଘରର ଜୟ ହବ ସତ କିନ୍ତୁ ସେ ପୁରୀ ଯାଇ ତା ଜାତିଟାକୁ ପରିବର୍ତ୍ତନ କରିବା ପଦ୍ମ ତୋଳିବା ଲୋଭରେ ପାଣିରେ ବୁଡ଼ି ମରିବା ମଣିଷ ଏ ଚିନ୍ମୟ ଗୋଚାୟତ ନୁହେଁ ଏ ଝାଟି ମାଟି କୁଡ଼ିଆ ମୋ ନୂଆ ବୋଉଙ୍କ ହାତ ପରସାରେ ଯୋଉ ଖୁସି ଅଛି
ଶୁଣେଇ ଦେଇ ଯାଉଛି ଯଦି ତୁ ତୋ ଭାଇ ଅମଙ୍ଗଳ ଚାହୁ ଭାଇଠାରୁ ସବୁଦିନ ପାଇଁ ସମ୍ପର୍କଟାକୁ କାଟିଦେବ ଚିହ୍ନକୁ ନେଇ ମୁକ୍ତି ମଣ୍ଡପ ଯିବାଟା ମୋ ଫାଇଦା ଆଜିଠାରୁ ଭାତ ରାନ୍ଧିଲେ ତମ ପାଇଁ ଆଉ ଚାଉଳ
ତାହେଲେ ତୁ ଏ ଘରକୁ ଆଉ କେବେ ଆସିବୁ? ମୁଁ ମରିଗଲେ ମୋ ପାଟିରେ ଗଙ୍ଗା ଜଳ ଟିକେ ପିଇବୁ। ବାପା, ମୋ ସହିତ ମୋ ପାଟିରେ ଗଙ୍ଗା ଜଳ ଦବ। ଆଉ ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି ସେ ଭାଗବତ ବୋଲିବ। କୃଷ୍ଣ ବୋଲି ଯାଉଛି
ସେମିତି ହବନି ଯଦି ସେମିତି ହେଇଥାନ୍ତା ତାର ଟାଟା ବିଧା କେହି ମରିନଥାନ୍ତେ ଏ ଗୋବିନ୍ଦ ଗୋବିନ୍ଦ ମୀରା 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 ଏ ମୀରା ଏ ସମୟ ଆସି କେତେ कौन खाते हो भाई तुझे हम चौकी गले ରାତିରେ ନ ଶୋଇ ପଡେ चाहते भाई घर को তুমি ଚାଲିକିନା ସାଇକେଲ ନା ବେଳେ सफर रे କେତେ ଥର ତତେ ମୁଁ ମନା କରିଛି ସପନରେ ହଉ କି ସତରେ ହଉ ସେ ଗୋଚ୍ଛାୟିତ ସାଇକେଲ ଯିବନି ବୋଲି काहे जिबनी तने काहे जिबनी ଆରେ ସେମାନେ ହେଲେ ଅଜାତିଆ ଅଛୁଆ ସେମାନଙ୍କ ଘରକୁ ଗଲେ ଏ ବ୍ରାହ୍ମଣ ଶାସନରେ ଆମକୁ ରଖେଇ ଦେବେନି ନିଆଁ ପାଣି ବନ୍ଦ କରିଦେବେ ଦରକାର ପଡ଼ିଲେ ଆମ ଜାତି ଚାଲିଯିବ मुके तो सही हो जाते हैं घर बहु भी चिन्नू भाई की बात କଣ କହିଲୁ ତୁ କଣ କହିଲୁ ତୁ ସେ ଦିନା ଗୋଚ୍ଛାୟିତର ସାନ ପୁଅ ଚିନ୍ନୁ ଗୋଚ୍ଛାୟିତକୁ ବା ଏ ବ୍ରାହ୍ମଣ ଶାସନରେ କଣ ମତେ ରଖେଇ ଦେବୁ ତ ମୁଣ୍ଡ ମୁଣ୍ଡ ଠିକ ଅଛି ତ पापा तुम्हें मत ब्राह्मण शासन देखो जे ब्राह्मण शासन पापा तुम ब्राह्मण शासन रे किछि जाति पति अछि ना नहीं है राती हेले मद मांस खाउछ और सकाळे हेले चिता चैतन्य काटी गला रे तुलसी माळ पके हरे राम हरे कृष्ण बोलछ हरे राम हरे कृष्ण हरे राम हे बाबा मो निष्पत्ति नहीं सच्ची माने चिन्ह भाई की बात তো বাঘর সে কেশব বড় পণ্ডা বড় পুଅ নন্দলালা সহিত হব তাহলে মো জমা ভাবি যা তু কোন নাক নিশ তଳେ পকাই ইয়ে ব্রাহ্মণ শ্মশাନରେ তুলসী পাଣି ছিটি ଯୋଉଠି 5-50 ହଉଛି ସେ ତ ତମେ ମୋର ବନ୍ଦ ହେଇଯିବ কই দিনা মোর কোন যাচ্ছি তু তুমি আগে কো মতে চিন্নু ভাই কি বাদ হবো না নাই କଥା ବି ଦେବିନି বাদ হবনি তো ଜମା ଦେବିନି দবনি তো ଏ ମାରିକି ତ ପିଟି ପକେଇ ଦେବି ওটা এ মারো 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 বাবা তুমি যদি মতে চিন্নু ভাই সাথে বাদ হবনি তো চিন্নু ভাই ঘর কো চাল যা ଗୋଟେ ଟଙ୍କା ବି ଦେବିନି যে বড়ি পেট খাওনি সে বড়ি মটর কো দেখো ତେବେ କଣ କହିଲି ମୁଁ ପେଟକୁ ଖାଉନି কোন খাওছ শুনে কোন খাওছ হ্যাঁ চিকেন তো ছাড় মটন তো পুরো স্বপ্ন হয়ে সারানি আর মু মাসে রাগি গলে মাত্র 2 পিস মাছ আনি মতে রগেই দউছ হ্যাঁ হেরি বাবা তমে মতে টাকা খরচ করিবানি কি মতে বাহা দবনি হ্যাঁ তম টাকা তম চলে কি যাও মো চালে চিনু ভাই ঘর কো যা কোন কইলো চলে যাবে ଯାଉନୁ বাবা মো গলি ଏ ଯାଉଛୁ ନା ଖାଲି କହୁଛୁ গলি বাবা ଯାଉନୁ যাওছি ଯା যাওছি যে ଯା তুমি বাবা নয় কজস বাবা যা Mira, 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 mira. No peleamos, peleamos, todos somos la mara, no peleamos. কাই পুত পছরু ডাকিলো কইলো সতেরো পড়ে পড়ে তো বাপা মতে কোন তো ঠিক হবনি তু রেডি কি টিকে ହେଇଥିଲୁ ତ ମା ଚାଲିଗଲା ମୁଁ ତ ବାପା ମା ସବୁ କିଛି ତୁ ମୋ ଆଖିର ତାରା ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ମୋ ସ୍ୱର କୋଣ ଇଚ୍ଛା ସେ ଚିନୁ ଏ ଘର ଜ୍ୱାଇଁ ହଉ ହେଲେ କ'ଣ କରିବି କହିଲୁ ଏ ବ୍ରାହ୍ମଣ ଶାସନରେ ଆମକୁ ରଖେଇ ଦେବେନି ନିଆଁ ପାଣି ବନ୍ଦ କରିଦେବେ ଏକ ଭଳିଆ କଥା ଚିନୁ ସାଙ୍ଗରେ ପରେ ପଳା ଆରେ ଶୁଣ ମୁଁ ଯାଇକି ଡାଇରେକ୍ଟ କେଶବ ବଡ଼ ପଣ୍ଡାକୁ ଭେଟିବି କହିବି ସାନ୍ତେ ମୁଁ କଥା ଦେଇଥିଲି ମୋ ଝିଅକୁ ତମ ଘରକୁ ବୋହୂ କରି ପଠେଇବି ହେଲେ ମୋ ଝିଅ କାହାକୁ ଭଲ ପାଇଥିଲା ତା ସାଙ୍ଗରେ ପଳେଇଲା ও বাবা ও সেই বাবা মো সেই বাবা ଦିନା ମୋ ପିଲାଦିନର ସାଙ୍ଗ ମୁଁ ତାକୁ ସବୁ କଥା ବୁଝେଇଦେବି ହେଲା ସମୟ ଆସି କେତେ ହେଲା ଯା ନିଜ କାମ ସାରିକି ପେଟେ ଖାଇଦେବୁ ଯା